ସମ୍ମାନନୀୟ ଗୁରୁଜନ ବୃନ୍ଦ, ସମାଜର ପ୍ରବୃଦ୍ଧ ନାଗରିକ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ଜୁଏଲ ବାବୁଙ୍କ ସହ ମୋର ଦଳ ତରଫରୁ ଆୟୋଜିତ ଏ ସର୍ବଦଳୀୟ ସର୍ବଜନୀନ ସ୍ମୃତି ସଭାରେ ଆପଣମାନେ ଯୋଗ ଦେଇଥିବାରୁ, ବାଜପେୟୀଙ୍କର ବ୍ୟକ୍ତିତ୍ୱ ଯେଉଁଭଳିଆ ସେଭଳିଆ ଭାବେ ଆପଣ ତାଙ୍କୁ ଓଡ଼ିଶା ତରଫରୁ ଶ୍ରଦ୍ଧାସୁମନ ଅର୍ପିତ କରିଥିବାରୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି। ପଣ୍ଡିତ ନେହୁରୁଙ୍କ ପରେ ଏ ଦେଶରେ ଅନେକ ମହାପୁରୁଷମାନେ ସର୍ବସ୍ୱୀକୃତି ପ୍ରାପ୍ତ କରିଛନ୍ତି। ବନ୍ଧୁଗଣ, ସର୍ବସ୍ୱୀକୃତି ପ୍ରାପ୍ତ କରିବା କଳ୍ପନା କରିବା, ତାକୁ ବ୍ୟାଖ୍ୟାନ କରିବା, ତାକୁ ପରିଭାଷିତ କରିବା, ଇଏ ଲେଖକମାନଙ୍କର, ଶିଳ୍ପୀମାନଙ୍କର, କଳାକାରମାନଙ୍କର କଳ୍ପନା ହୋଇଥାଇପାରେ, କିନ୍ତୁ ଗୋଟିଏ ଦେଶ ଗୋଟିଏ ରାଷ୍ଟ୍ରର ଜୀବନରେ କିଛି କ୍ଷଣ ଆସେ, ଯେଉଁ କ୍ଷଣରେ ସତରେ ବିଶ୍ୱମାନ୍ୟ ସର୍ବସମ୍ମତ ଏ କଥା ଗୁଡ଼ିକର ପ୍ରାସଙ୍ଗିକତା ବୁଝାପଡ଼େ। ସ୍ୱାଧୀନତା ପରେ ଏପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁ କିଛି ସମସ୍ୟା ଗୁଡ଼ିକ ନିରନ୍ତର ଭାବେ ଆମ ସମସ୍ତଙ୍କୁ କଷ୍ଟ ଦେଉଛି, ତା ଭିତରେ କାଶ୍ମୀର ଗୋଟିଏ ପ୍ରସଙ୍ଗ। କାଶ୍ମୀରର ବିଲୟକୁ ନେଇକି ସ୍ୱତନ୍ତ୍ରତା ପରେ ବିଭିନ୍ନ ପ୍ରକାର ମତ, ପଡ଼ୋଶୀ ଦେଶ, ଅନ୍ତର୍ଜାତୀୟ ମଞ୍ଚ, ଅନେକ ସବୁ ମନ୍ତବ୍ୟ ବିଭିନ୍ନ ସମୟରେ ଦିଆଯାଇଛି, ତାକୁ ନେଇକି ମନ୍ତବ୍ୟ ବି ଜନମାନସକୁ ପ୍ରଭାବିତ କରିଛି। ଆମ ଯେଉଁ ବିଚାରଧାରାରୁ ଆମେ ରାଜନୀତି କରୁଛୁ, ଏହାର ପ୍ରତିଷ୍ଠାତା ଭାରତୀୟ ଜନସଂଘର ପ୍ରତିଷ୍ଠାତା ସ୍ୱର୍ଗୀୟ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ, କାଶ୍ମୀରର ଭାରତ ସାଙ୍ଗରେ ସମ୍ପୂର୍ଣ୍ଣ ବିଲୟ ହେଉ ଏଇ ପାଇଁ ବଳିଦାନ ହୋଇଛି। ତାଙ୍କର ଅନୁଯାୟୀ ତାଙ୍କ ସାଙ୍ଗରେ କାଶ୍ମୀର ମାର୍ଚ୍ଚରେ ଶ୍ୟାମା ପ୍ରସାଦଜୀଙ୍କ ସାଙ୍ଗରେ ଅଟଳଜୀ ଥିଲେ, ଯେଉଁମାନେ ସେ ସମୟରେ ତାଙ୍କର ଅନୁଯାୟୀ ଯେଉଁ ସାହିତ୍ୟ ସେ ସମୟରେ ପଢ଼ିବାର ସୁଯୋଗ ମିଳେ ଅଟଳଜୀଙ୍କୁ ଶ୍ୟାମା ପ୍ରସାଦଜୀ ପଠାଇ ଦେଇଥିଲେ ଯେ ଅଟଳଜୀ ଆପଣ ଏଇଠୁ ଫେରନ୍ତୁ, ଏ ସମସ୍ୟା କେଉଁ ଆଡ଼କୁ ଯିବ ମୋତେ ବି ଜଣା ନାହିଁ, ମୋତେ ସଂଘର୍ଷ କରିବା ପାଇଁ ଭିତରକୁ ଯିବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ଯେଉଁଦିନ ସର୍ବଦଳୀୟ ସ୍ମୃତି ସଭା ହେଲା, ମୁଁ ଏଇ ପାଇଁ ଏ କଥାକୁ ଏଇଠି ମନେ ପକାଇଲି, ତିନି ଜଣ ଏଭଳିଆ ବ୍ୟକ୍ତିତ୍ୱ, ତିନୋଟି ଅଲଗା ଅଲଗା ବିଚାରଧାରା ବିଚାର ପ୍ରବୃତ୍ତିର ବ୍ୟକ୍ତିତ୍ୱ, କଂଗ୍ରେସ ଦଳର ବରିଷ୍ଠ ନେତା, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟସଭାର ବିରୋଧୀ ଦଳର ନେତା ଆଦରଣୀୟ ଗୁଲାମ ନବୀ ଆଜାଦ, କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦରଣୀୟ ଫାରୁକ ଅବଦୁଲ୍ଲା ସାହେବ, ଏବେ ଏବେ କାଶ୍ମୀରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଅବହେଳା ନେଇଥିବା ଆଦରଣୀୟା ମେହବୁବା ମୁଫ୍ତିଜୀ, ବୋଧହୁଏ ଏକକାଳୀନ ଏକ ସ୍ୱରରେ ଶୈଳୀ ଅଲଗା ହୋଇଥାଇପାରେ, କିନ୍ତୁ ଭାବବେ ଗୋଟିଏ ଥିଲା ଯେ କାଶ୍ମୀରକୁ ଯଦି ଭାରତବର୍ଷରେ କେଉଁ ଜନନେତା, କେଉଁ ପ୍ରଧାନମନ୍ତ୍ରୀ ବୁଝିଥିଲେ, ତାର ନାଁ ହେଲା ଶ୍ରୀ ଅଟଳ ବିହାରୀ ବାଜପେୟୀ। ଗୁଲାମ ନବୀ ଆଜାଦ ହୁଅନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଓଡ଼ିଶାରେ ଅନେକ ମାନ୍ୟଗଣ୍ୟ ନେତାମାନେ ଅଟଳଜୀଙ୍କର ସ୍ମୃତିକୁ ଚାରଣ କରିକି ମହାବାତ୍ୟାର ବିଭୀଷିକା ପରେ ଓଡ଼ିଶାର ବିକାଶରେ ଅର୍ଥର ଅଭାବ ରହିବ ନାହିଁ ଭଳିଆ କ୍ରାନ୍ତିକାରୀ ମନ୍ତବ୍ୟ ହେଉ, ଓଡ଼ିଶାର ଜାତୀୟ ରାଜପଥକୁ ସ୍ୱାଧୀନତାର ପାଞ୍ଚ ଦଶକ ପରେ 1600 କିଲୋମିଟର ଥିଲା, ଆଜି ଆମ ଭିତରେ ଜଣେ ଆମର ଅତି ପ୍ରିୟ ନେତା ନାହାନ୍ତି, ସ୍ୱର୍ଗୀୟ ନଳିନୀ ମହାନ୍ତି, ଓଡ଼ିଶାର
पीडब्ल्यू विभाग जन विशेष जानिमा सुनिमा व्यक्तित्व थिले जेते बेले 1600 किलोमीटर आउ 1600 किलोमीटर जोड़ा हैला नलिनी माहिंकर वक्तव्य थिला जे केही प्रधानमंत्री ओडिशा पाई यति की काम करि नथिले गोटिए कलम दस्तकत्रे 1600 किलोमीटर नुवा जातीय राजपथ दबा प्रधानमंत्री इंदिरा आवास सेतेबेले महावात्या परे 7 लाख महावात्या परे इंदिरा आवास पहुंचेबा विरोधी दल नेता थिला बेले मु प्रथम थर अटल जी को ससरी रे देखी थिली केसिंगा रेल स्टेशन रे इठी बंधु बसंत भाई उपस्थित अछंती अटल जी विरोधी दल नेता ओडिशा रे मरुड़ी है थाए स्वर्गीय बिजु पटनायक मुख्यमंत्री दायित्व रे थांती अटल जी नुआपड़ार मरुड़ी प्रपीड़ित अंचल को गस्त करने आसते गस्त सारी मोर आज भी मन अच्छी हीराखंड एक्सप्रेस रे हीराखंड एक्सप्रेस रे एसी नथिला फास्ट क्लास बगी माने एसी नथिला सेते बेले फास्ट क्लास बगी थिला से बगी रे बसिकी अटल जी राती तमाम प्रवास करिकी केसिंगा स्टेशन रु भुवनेश्वर पहुंचिथिले ता पर दिन ओडिशार माननीय मुख्यमंत्री को तांकर बंधु थिले तांकु भेट करिकी अवगत करैथिले विरोधी दल नेता भावे हो प्रधानमंत्री भावे हो ओडिशा भलिया राज्य हो किंबा अंतर्जातिक स्तर रे भारतर मान मर्यादा को बढ़ेबा कथा हो एई पई एथर लागिला पंडित नेहरू का परे जदि भारत वर्ष रे सठिक भावे सर्वसम्मत विश्वस्तरीय नेतृत्व के जाहिर करि पारिथिले तांकर ना हैला स्वर्गीय समस्त श्रद्धेय अटल बिहारी वाजपेयी जेतिक कविता से लिखिंट जीवावस्था बोध हुए ए कविता को कही आवृत्ति करे आज कही नहांती ए प्रकार जने महानुभव अटल जी को मन पकेला बेले दुई चारि पद कविता को उल्लेख न करुछे आज से भलिया महान आत्मा को आज आम समस्ते मिसिकी ओडिशा तरफ रु महाप्रभु जगन्नाथ करिए भूमि तरफ रु ओडिया जाति तरफ रु आमे तांको श्रद्धांजलि जणैले मु ए श्रद्धांजलि सभारे आपणक सांगरे शामिल हेतिबार सौभाग्य प्राप्त करली मु आपण समस्तक पुनर्बार कृतज्ञता जणौछि धन्यवाद भारत माता की जय वंदे उत्कल जननी।